ଆସିଲା ବରଗଡ଼ ଜିଲ୍ଲା ପ୍ରତି ନବୀନ ସରକାରଙ୍କ ଆଉ ଏକ ଉପହାସ। କ୍ୟାନ୍ସର ହସ୍ପିଟାଲ ନାଁରେ ଜିଲ୍ଲାବାସୀଙ୍କୁ ଧୋକା ପାଇଁ କରିଥିଲେ ପ୍ରୟାସ। ଭୋଟ ପାଇଁ ଅସମ୍ପୂର୍ଣ୍ଣ କୋଠାରେ ନବୀନ କରିଦେଲେ ହସ୍ପିଟାଲ ଉଦ୍ଘାଟନ। ବିନା ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫରେ ଲୋକାର୍ପଣ ଥିଲା ପ୍ରହସନ। ବହୁ ଆଡମ୍ବର, ବଡ ପ୍ରଚାର। ବରଗଡ଼ ଜିଲ୍ଲାବାସୀଙ୍କ ପ୍ରତି ନବୀନ ସରକାରର ଇଏ ଥିଲା ଆଉ ଏକ ବଡ଼ ପ୍ରତାରଣା। ଠିକ୍ ନିର୍ବାଚନ ପୂର୍ବରୁ ଫେବୃଆରୀ 20 ତାରିଖରେ ବରଗଡ଼ରେ କର୍କଟ ରୋଗ ଚିକିତ୍ସା କେନ୍ଦ୍ରର ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପାଇଁ ମୁଁ କହିଥିଲି, ଆଜି ତାହା ପୂରଣ କରୁଛି। ପଶ୍ଚିମ ଓଡ଼ିଶାର ରୋଗୀଙ୍କୁ ଏହା ଉତ୍ତମ ସେବା ଯୋଗାଇ ଦେବ। ନା ନିର୍ମାଣ କାର୍ଯ୍ୟ ହୋଇଥିଲା ସମ୍ପୂର୍ଣ୍ଣ, ନା ନିଯୁକ୍ତ ହୋଇଥିଲେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ। ବାହାରୁ ଚିକ୍କଣ ଦିଶୁଥିବା ବିଲ୍ଡିଂ ଉଦ୍ଘାଟନ କରିଦେଇଥିଲେ ନବୀନ। ରୋଗୀ ସେବା ତ ଦୂରର କଥା, ହସ୍ପିଟାଲରେ ନିର୍ମାଣ କାର୍ଯ୍ୟ 8 ମାସ ପରେ ବି ସରିନାହିଁ। ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲିପନ ହୋତା ହସ୍ପିଟାଲ ଭିତରକୁ ଯାଇ କିଭଳି ଚାଲିଛି ଚିକିତ୍ସା ବ୍ୟବସ୍ଥା ତାର କରିଛନ୍ତି ପର୍ଦ୍ଦାଫାସ। ଫାର୍ଷ୍ଟ ଫ୍ଲୋରରେ କୁଆଡ଼େ ଚିକିତ୍ସା ଚାଲିଥିଲା, କିନ୍ତୁ ଆମେ ଜଣଙ୍କୁ ମଧ୍ୟ ଦେଖିପାରିଲୁ ନାହିଁ। ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ମାନେ କର୍କଟ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ଶହ ଶହ କୋଟି ଟଙ୍କାରେ ଖର୍ଚ୍ଚ କରି ନିର୍ମାଣ ହେଲା। ଫେବୃଆରୀ ମାସରେ ନବୀନ ପଟ୍ଟନାୟକ ନିଜେ ଆସି ଉଦ୍ଘାଟନ କଲେ, ହେଲେ ଆପଣ ଦେଖିପାରୁଥିବେ ଅବସ୍ଥା। କ୍ୟାନ୍ସର ପ୍ରବଣ ବରଗଡ଼ ଜିଲ୍ଲାବାସୀଙ୍କୁ ଏହାଠାରୁ ଆଉ ବଡ଼ ଧୋକା କ'ଣ ହୋଇପାରେ? ବିଜେଡି ସରକାର କହିଥିଲେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଦେବୁ। ଉଦ୍ଘାଟନ ବେଳେ କହିଲେ ଏହା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀନରେ ଏକ ବିଭାଗ, ତାହା ବି ବାହାରିଲା ମିଛ। ଯଦି ଜଣେ ହେଲେ ବି ରୋଗୀର କାମରେ ନ ଆସିପାରିଲା, 106 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି 5 ମହଲା କୋଠା କେଉଁ କାମର? ଯେଉଁମାନେ ବିଗତ ଦିନରେ ଲୋକଙ୍କୁ ଭୁଆଁ ଭୁଲଉଥିଲେ, ଆମେ କ୍ୟାନ୍ସର ହସ୍ପିଟାଲ କରିଛନ୍ତି ବୋଲିକିରି, ହସ୍ପିଟାଲ ନ କରିକିରି ଲୋକଙ୍କୁ ଭୁଆଁ ଭୁଲଉଥିଲେ, ଠକୁଥିଲେ। ଗୋଟେ ଖାଲି ବିଲ୍ଡିଂ ତିଆରି ହେଇଛି, ତାର କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସରକାରଠାରେ ଆମେ ମୁଁ ଅନୁରୋଧ ରଖିବି, ଏବଂ ଆଜି ବି ଫାଇଟର ଗ୍ରୁପ ଏବଂ ଆପଣମାନଙ୍କୁ ବି ଅନୁରୋଧ କଲି, ଏବଂ ବରଗଡ଼ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେଉଁ ଆନ୍ଦୋଳନ ଆଗରୁ ଚାଲୁଥିଲା ସେ ଆନ୍ଦୋଳନ ଚାଲୁ ରହିବ। ସରକାରୀ ସ୍ତରରେ ବି ଆମେ ଏଇଟାକୁ ଆନ୍ଦୋଳନ ଭାବିକିରି କାମ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ କ୍ୟାନ୍ସର ହସ୍ପିଟାଲ ଖଣ୍ଡରରେ ପରିଣତ ହେବାରେ ବସିଲାଣି, କାରଣ ଏଇଠି ନା ରୋଗୀ ଅଛନ୍ତି, ନା ରୋଗୀ ସେବା କରୁଥିବା ଡକ୍ଟର ଅଛନ୍ତି, ନା ନର୍ସିଂ ଷ୍ଟାଫ୍ ଅଛନ୍ତି, ନା କୌଣସି କର୍ମଚାରୀ ଅଛନ୍ତି। ଅଛନ୍ତି ତ ଜଣେ ସିକ୍ୟୁରିଟି ଗାର୍ଡ ଯିଏ ଗଣମାଧ୍ୟମକୁ ଦେଖିଲେ ଧମକାଉଛନ୍ତି। ବରଗଡ଼ କ୍ୟାନ୍ସର ହସ୍ପିଟାଲରୁ ଯଶବନ୍ତଙ୍କ ସହ ଲିପନ କୁମାର ହୋତା, ଅର୍କସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।